कहीं चल पे भी सुने कहीं ना मुझे ब्लैक टीचर स्वल्प दामच मुंडा पर परिवार का बोझ आ बड़ भाई मोर करबेन सान भाईटा पाठ पढ़े मोटामोटी कहବାକୁ गले संपूर्ण संसार बोझ मोर मुंड ଉପରେ ମୁଁ ଯଦି କହେ ତମ ହାତ ଧରି ସାଧବ ବୋଉ ସାଜି ତମ ଘରକୁ ମୁଁ ଚାଲି ଯାଏ ତାହେଲେ ନିଶ୍ଚୟ ତମ ସଂସାର ବୋଝଟା ହାଲକା ହେଇଯିବ ନା କାହିଁକି ନା ସ୍ତ୍ରୀର ଅନ୍ୟ ନାମ ହଉଛି ଅର୍ଦ୍ଧାଙ୍ଗିନୀ କାହିଁକି ନା ସେ ତା ସ୍ୱାମୀର ସୁଖ ଦୁଃଖରେ 50-50 ଭାଗ ନେଇଥାଏ କଣ ମୁଁ ଭୁଲ କହିଲି ସତରେ ଶୁଣି ତମ ପରି ଝିଅକୁ ଜୀବନ ସାଥୀ କରି ପାଇବାକୁ ହେଲେ 7 ଜନ୍ମର ତପସ୍ୟା ଦରକାର ହେଲେ ମୋର କେମିତି ଭାଗ୍ୟ ଦେଖ गोटे जन्म तपस्या ମୁଁ ତୁମକୁ ଆଜି ପାଇଗଲି ମୁଁ ବି ତମକୁ ମୋ ଛାତରେ ଏମିତି ଲୁଚେଇ ରଖିବି କେବେ ବି ଛାଡ଼ିବିନି କେବେ ବି ଛାଡ଼ିବିନି ତମ ପାଇଁ କରିବି ସ୍ୱପ୍ନର ମୁଁ ବି ହାତୀ ଉଠରେ ଟାଣି ତମ ଘରକୁ ସାଧବ ବୋଉ ହେଇ ସାଜିବି ଆଜି ସେଇ ଖୁସିରେ ମୁଁ ତୁମ ଗୋଟେ କିସ୍